ଓଡ଼ିଶା ରାଜ୍ୟ ଏକ ଅତ୍ୟନ୍ତ ସୁନ୍ଦର ଏବଂ ଅନନ୍ତ ପରମ୍ପରାର ଭୂଖଣ୍ଡ। ଏହି ରାଜ୍ୟ ଏହାର ଗୌରବମୟ ଐତିହ୍ୟ ଏବଂ ପ୍ରାଚୀନ ମନ୍ଦିର ପାଇଁ ପ୍ରସିଦ୍ଧ। ତଥାପି ଭାରତର ମାନଚିତ୍ରରେ ଏହାର ସ୍ଥାନ ପାଇବା ପାଇଁ ସଂଘର୍ଷ କରିଆସିଛି। ফুলে ফুলে বসে প্রজাপতি। ଏହି ଅନ୍ଧକାର ମଧ୍ୟରେ ଆଶାର କିରଣ ଭାବରେ ଉଭା ହେଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କର କ୍ଳାନ୍ତ ପରିଶ୍ରମ ଏବଂ ନିରନ୍ତର ନିଷ୍ଠା ରାଜ୍ୟବାସୀଙ୍କ ପାଇଁ ପ୍ରଗତିର ପଥ ଖୋଲିଛି। ଚୁମି ଚୁମି ତାର ଯାଉଛି ଦିନ ଦିନେ। ଶିକ୍ଷାଠାରୁ ଭିତ୍ତିଭୂମି ପର୍ଯ୍ୟନ୍ତ, ସହରୀ ବିକାଶଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ର ପର୍ଯ୍ୟନ୍ତ, ରାସ୍ତାଠାରୁ ବିମାନ ବନ୍ଦର ପର୍ଯ୍ୟନ୍ତ, ଏହି ସମସ୍ତ ପରିବର୍ତ୍ତନ ତାଙ୍କ ନିଷ୍ଠାରେ ପରିଦର୍ଶିତ ହୋଇଛି। ସେ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ ଯାତ୍ରା ଆରମ୍ଭ କରିଥିଲେ ତାରେ ସୁନି ଗନାଲ ଖଇରେ। ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏକ ନୂତନ ଯୁଗର ମୂଳଦୁଆ ପକାଇ ଆଜି ଓଡ଼ିଶା ସ୍ଥିରତା, ନବସୃଜନ ଏବଂ ବିକାଶର ଏକ ଉଦାହରଣ ଭାବରେ ଉଭା ହୋଇଛି। ପ୍ରତିକୂଳ ପରିସ୍ଥିତିରୁ ବାହାରି ଭାରତର ମାନଚିତ୍ରରେ ନିଜର ଉପଯୁକ୍ତ ସ୍ଥାନ ଫେରି ପାଇଛି। ଧର୍ମେନ୍ଦ୍ର ପ୍ରଧାନ ପ୍ରକୃତରେ ଆମର ହିରୋ, ଆମର ଚାମ୍ପିୟନ, ଆମର ଗର୍ବ। ସୁଖେ ଆମର ଦୁଃଖେ ଧର୍ମେନ୍ଦ୍ର ଭାଇ, ଦିନ ରାତ ଲଢୁ ଅଛନ୍ ଆମର ସାଥୀ।